ବନ୍ଧୁଗଣ ନମସ୍କାର। ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଆପଣ ଜାଣନ୍ତି କି? ଯେଉଁମାନେ ତାହାଙ୍କୁ ଜାଣିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ବିଷୟରେ ଆପଣଙ୍କୁ କହିବି। ଏହି କମଳା ରଙ୍ଗର ବହିକୁ ଦେଖି ଶୁଣନ୍ତୁ। ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ଛବି ଦେଖନ୍ତୁ। ଛବି 1। ଏହି ଛବିରେ ଦୁଇ ଭାଇ ମୂଲ୍ୟ ନିରୂପଣର ଚୁକ୍ତି କରୁଅଛନ୍ତି। ଏସୋ ଜଣେ ବିଖ୍ୟାତ ଶିକାରୀ ଥିଲେ। ତା ସାନ ଭାଇ ଯାକୁବ ଭଲ ଖାଦ୍ୟ ପ୍ରସ୍ତୁତ କରିଛି, କିନ୍ତୁ ଏସୋକୁ ଦେବାକୁ ନାରାଜ। ଯାକୁବ ଏସୋକୁ କହିଲା, ପ୍ରଥମେ ଆପଣା ଜ୍ୟେଷ୍ଠାଧିକାର ମୋତେ ବିକ୍ରୟ କର। ପରିବାରର ଉତ୍ତରାଧିକାରୀ ବଡ଼ ପୁଅ। କିନ୍ତୁ ଯାକୁବ ତାହା ନିଜର କରିବାକୁ ଚେଷ୍ଟା କଲା। ଏସୋ ଏହି ଜ୍ୟେଷ୍ଠାଧିକାରକୁ ଖାମଖିଆଲ ଭାବରେ ନେଲା। ସେ କେବଳ ନିଜର ଭୋକିଲା ପେଟ ବିଷୟ ଭାବିଲା। ତେଣୁ ସେ ଥରକର ଖାଦ୍ୟ ପାଇଁ ନିଜର ଉତ୍ତରାଧିକାରୀ ବିକ୍ରୟ କଲା। ଯାକୁବ ନାମର ଅର୍ଥ ପ୍ରତାରକ। ତେଣୁ ତାର ନାମ ଅନୁଯାୟୀ ସେ ଅନ୍ୟମାନଙ୍କୁ ପ୍ରତାରଣା ବା ଠକିଲା। ଯାକୁବ ନିଜର ପିତାଙ୍କୁ ହିଁ ପ୍ରତାରଣା କଲା। ଛବି 2। ଏସୋ ଯାକୁବକୁ ଘୃଣା କଲା, ତାଙ୍କୁ ମାରିବାକୁ ଚେଷ୍ଟା କଲା। ଏଣୁ ଯାକୁବ ନିଜ ଘରୁ ଚାଲିଗଲା। ଏହି ଛବି ଦେଖନ୍ତୁ। ଯାକୁବ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱର୍ଗର ପରମେଶ୍ୱରଙ୍କୁ ସେ ଦେଖିଲେ। ପୁଣି ସ୍ୱର୍ଗର ଦୂତଗଣ ପୃଥିବୀକୁ ଓହ୍ଲାଇ ଆସିବାର ଦେଖିଲେ। ପରମେଶ୍ୱର ଯାକୁବଙ୍କୁ କହିଲେ, ମୁଁ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ଦେଶ ଦେବି। ପୃଥିବୀର ସବୁ ଲୋକ ତୁମ୍ଭ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ତୁମ୍ଭେ ଯେଉଁଆଡ଼େ ଯିବ ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ରହିବି। ଯାକୁବ ଜଣେ ପ୍ରତାରକ ବୋଲି ପରମେଶ୍ୱର ଜାଣିଥିଲେ, ତଥାପି ତାଙ୍କୁ ପ୍ରେମ କଲେ ଏବଂ ତାଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା କଲେ। ତେଣୁ ପରମେଶ୍ୱର ତାହାଙ୍କୁ ଏହି ଆଶ୍ଚର୍ଯ୍ୟ ପ୍ରତିଜ୍ଞା ଦେଲେ। ଛବି 3। ଯାକୁବ ଅନବରତ ଲୋକଙ୍କୁ ଠକୁଥିଲେ, କିନ୍ତୁ ଅନ୍ୟମାନେ ମଧ୍ୟ ତାଙ୍କୁ ଠକିଲେ। ଯାକୁବ ନିଜ ମାମୁଁ ଲାବନ ଘରେ କାମ କରିବାକୁ ଗଲେ। ମାମୁଁର ସାନ ଝିଅ ରାହେଲଙ୍କୁ ବିବାହ ହେବାକୁ ସେ ଇଚ୍ଛା କଲେ। ସେଥିପାଇଁ ସେ 7 ବର୍ଷ ମାମୁଁ ଘରେ କାମ କଲେ। ଲାବନ ରାହେଲ ବଦଳରେ ବଡ଼ ଝିଅ ଲେୟାଙ୍କୁ ବିବାହ ଦେଲେ। ପୁଣି ରାହେଲକୁ ବାହା ହେବାକୁ ଆଉ 7 ବର୍ଷ ଲାବନ ଯାକୁବକୁ କାମ କରାଇଲା। ଯାକୁବ ନିଜ ମାମୁଁଙ୍କୁ ସବୁ ଉତ୍ତମ ପଶୁପଲ ନେଇ ଠକିଲା। ଏହି ସମୟରେ ଦିନେ ପରମେଶ୍ୱର ଯାକୁବଙ୍କୁ ନିଜ ପିତୃଗୃହକୁ ଫେରିଯିବାକୁ କହିଲେ। ଛବି 4। ଯାକୁବ ନିଜ ଗୃହକୁ ଫେରିଯିବାକୁ ଇଚ୍ଛା କଲା, କିନ୍ତୁ ଏସୋ ସକାଶେ ଭୟ କଲା। ଯେଉଁମାନେ ଅନ୍ୟକୁ ପ୍ରତାରଣା କରନ୍ତି, ଠକନ୍ତି, ଅନ୍ୟମାନଙ୍କ ଠାରୁ ପ୍ରତିଶୋଧ ପାଇଁ ଭୟ କରନ୍ତି। ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଗୋଟିଏ ରାତ୍ରରେ ଜଣେ ଲୋକ ଯାକୁବ ନିକଟକୁ ଆସିଲା। ପୁଣି ରାତ୍ର ସାରା ଯାକୁବ ସହ ମଲ୍ଲଯୁଦ୍ଧ କଲା। ସୂର୍ଯ୍ୟୋଦୟ ସମୟରେ ସେ ଯାକୁବର ଉରୁ ସନ୍ଧି ଖସେଇ ଦେଲା। ସେ ଲୋକ ଈଶ୍ୱରଙ୍କ ଠାରୁ ବୋଲି ଯାକୁବ ଜାଣିପାରିଲା। ତେଣୁ ଯାକୁବ ଆଉ ଯୁଦ୍ଧ ନ କରି କହିଲେ, ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ସେ ଲୋକ ଯାକୁବକୁ କହିଲେ, ତୁମ୍ଭ ନାମ ଆଉ ଯାକୁବ ରହିବ ନାହିଁ, କିନ୍ତୁ ଇସ୍ରାଏଲ। ଇସ୍ରାଏଲର ଅର୍ଥ ଈଶ୍ୱରଙ୍କ ସହ ଯୁଦ୍ଧ କରି ଜୟ କରିବା ଯୋଦ୍ଧା। ଈଶ୍ୱର ପ୍ରତାରକ ଯାକୁବକୁ ଦୁର୍ବଳ କରି ତାହାକୁ ପରିବର୍ତ୍ତନ କରି ଯୋଦ୍ଧା କଲେ। ତହିଁରେ ଇସ୍ରାଏଲ ଶାନ୍ତିର ସହ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଜୀବିତ ଈଶ୍ୱରଙ୍କ ଉପାସନା କରୁଥିବା ଗୋଟିଏ ମହାନ ଜାତିର ସେ ଆଦିପିତା ହେଲେ। ବନ୍ଧୁଗଣ, ଆମେ ସମସ୍ତେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯୁଦ୍ଧ କରୁ, ଯେତେବେଳେ ଅନ୍ୟମାନଙ୍କୁ ପ୍ରତାରଣା କରୁ। କିନ୍ତୁ ଈଶ୍ୱର ଆମକୁ ପରିବର୍ତ୍ତନ କରିବା ପାଇଁ ଜଣେ ପୁରୁଷକୁ ପଠାଇଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଛବି 5। ଯାକୁବ ଯାହାଙ୍କୁ ପରମେଶ୍ୱର ଇସ୍ରାଏଲ ନାମ ଦେଲେ, ତାହାଙ୍କର 12 ଜଣ ସନ୍ତାନ ଥିଲେ। ଯୋସେଫ ତାହାଙ୍କର ପ୍ରିୟ ସନ୍ତାନ। ଯାକୁବ ରଙ୍ଗ ବିରଙ୍ଗର ଅତି ସୁନ୍ଦର ଗୋଟିଏ ଅଙ୍ଗରଖା ଯୋସେଫକୁ ଦେଲେ। ତାହାଙ୍କର ଭାଇମାନେ ଯୋସେଫ ପ୍ରତି ଈର୍ଷା କଲେ। ଗୋଟିଏ ରାତ୍ରରେ ଯୋସେଫ ଗୋଟିଏ ସ୍ୱପ୍ନ ଦେଖିଲେ। ସେଥିରେ ସେ ଭାଇମାନଙ୍କୁ କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖୁଅଛି ତାହା ଶୁଣ। ଆମ୍ଭେମାନେ ସମସ୍ତେ କ୍ଷେତରେ ଗହମ ବିଡ଼ା ବାନ୍ଧିଥିଲୁ। ତୁମ୍ଭମାନଙ୍କ ବିଡ଼ା
ଚାରିଆଡ଼େ ଘେରି ମୋ ବିଳାକୁ ପ୍ରଣାମ କଲେ। ଏ କଥା ଶୁଣି ଭାଇମାନେ ବହୁତ ରାଗିଗଲେ। ଏହି ସ୍ୱପ୍ନର ଅର୍ଥ ତାହାଙ୍କର ଭାଇମାନେ ତାହାଙ୍କୁ ପ୍ରଣାମ କରିବା ବିଷୟ କି? ସେମାନେ ଜୋସେଫକୁ ଘୃଣା କରି ତାହାକୁ ବିନାଶ କରିବାକୁ ସୁଯୋଗ ଖୋଜୁଥିଲେ। 6:6 ଜୋସେଫଙ୍କ ଭାଇମାନେ ଘରୁ ବହୁତ ଦୂରେ ପଶୁପଲ ଚରାଉଥିଲେ। ଯାକୁବ ଜୋସେଫଙ୍କୁ କହି, ତୁମ୍ଭ ଭାଇମାନେ ପଶୁପଲ କିପରି ଅଛନ୍ତି ଯାଇ ଦେଖି ଆସ। ଜୋସେଫ ଆସୁଥିବାର ଦେଖି ଭାଇମାନେ ତାଙ୍କୁ ମାରିଦେବା ପାଇଁ ସ୍ଥିର କଲେ। ସେମାନେ ତାହାର ସୁନ୍ଦର ରଙ୍ଗବସ୍ତ୍ର ବାହାର କରି ଗୋଟିଏ ଶୁଷ୍କ କୂପରେ ପକାଇଦେଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମ ଭାଇକୁ ମାରି ଆମର କିଛି ଲାଭ ନାହିଁ, ଆମେ ତାଙ୍କୁ ଦାସ ହେବାକୁ ବିକ୍ରି କରିଦେବା। ଠିକ୍ ସେତିକି ବେଳେ ଜଣେ ବ୍ୟବସାୟୀ ଆସୁଥିଲା। ତେଣୁ ସେମାନେ ଜୋସେଫଙ୍କୁ 20 ରୌପ୍ୟ ମୁଦ୍ରା ନେଇ ବିକ୍ରି କଲେ। ତାର ବସ୍ତ୍ରକୁ ରକ୍ତରେ ଭିଜାଇ ପିତାଙ୍କ ନିକଟକୁ ନେଇ ଦେଖାଇଲେ। ଜୋସେଫ ହିଂସ୍ରକ ଜନ୍ତୁ ଦ୍ୱାରା ମୃତ୍ୟୁ ହୋଇଛି ଭାବି ଅତିଶୟ ଦୁଃଖିତ ହୋଇ ବିଳାପ କଲେ। 6:7 ବ୍ୟବସାୟୀମାନେ ଜୋସେଫକୁ ମିଶର ଦେଶରେ ବିକ୍ରି କରିଦେଲେ। ସେ ପଟିଫର ନାମ ଜଣେ ବ୍ୟକ୍ତିଙ୍କର ଦାସ ହେଲେ। ପରମେଶ୍ୱର ଜୋସେଫଙ୍କ ସଙ୍ଗରେ ରହିଲେ। ପୁଣି ସେ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହେଲେ। ଅଳ୍ପ ଦିନ ଭିତରେ ସେ ପଟିଫର ଗୃହର କାର୍ଯ୍ୟଦକ୍ଷ ହେଲେ। ଜୋସେଫ ଅତି ସୁନ୍ଦର ଯୁବକ ଥିଲେ। ପଟିଫରର ସ୍ତ୍ରୀ ଜୋସେଫଙ୍କୁ ନିଜର କରିବାକୁ ଇଚ୍ଛା କଲେ। ତା ସହିତ ଶୟନ କରିବାକୁ ଜୋସେଫଙ୍କୁ ବାଧ୍ୟ କଲେ। ଏହା ଗୋଟିଏ ଭୁଲ ବୋଲି ଜାଣି ଜୋସେଫ ତାହା ମନା କଲେ। ପୁଣି ସେ ଘରୁ ଦୌଡ଼ି ବାହାରି ଯିବା ଦେଖି ପଟିଫରର ସ୍ତ୍ରୀ ଜୋସେଫର ଗାମୁଛା ଧରି ରଖିଲା। ସେ ସ୍ତ୍ରୀ ଗାମୁଛା ନେଇ ନିଜ ସ୍ୱାମୀକୁ ଦେଖାଇ, ଜୋସେଫ ମନ୍ଦ ଅଭିପ୍ରାୟରେ ମୋ ପାଖକୁ ଆସିଥିଲା ବୋଲି ଅଭିଯୋଗ କଲା। ତେଣୁ ପଟିଫର ଜୋସେଫଙ୍କୁ କାରାଗାରରେ ନିକ୍ଷେପ କଲେ। 6:8 କାରାଗାରରେ ଜୋସେଫଙ୍କ ସହ ପରମେଶ୍ୱର ଥିଲେ। କିଛି ଦିନ ଭିତରେ ଜୋସେଫ କାରାଗାରର ଅଧ୍ୟକ୍ଷ କାର୍ଯ୍ୟ କରି ଅନ୍ୟ ବନ୍ଦୀମାନଙ୍କର ସେବା କଲେ। ରାଜାଙ୍କର 2 ଜଣ ଦାସ ମଧ୍ୟ କାରାଗାରରେ ନିକ୍ଷେପ ହେଲେ। ଗୋଟିଏ ରାତ୍ରରେ ସେ 2 ଜଣ ଗୋଟିଏ ଗୋଟିଏ ସ୍ୱପ୍ନ ଦେଖିଲେ। ଜୋସେଫ ସେମାନଙ୍କୁ କହିଲେ, ପରମେଶ୍ୱର ସ୍ୱପ୍ନର ଅର୍ଥ ପ୍ରକାଶ କରନ୍ତି। ଆପଣମାନଙ୍କର ସ୍ୱପ୍ନ ମୋତେ କୁହନ୍ତୁ। ରାଜାଙ୍କର ପ୍ରଧାନ ଦାସ ସେ କହିଲେ, ସ୍ୱପ୍ନରେ ଦ୍ରାକ୍ଷାର 3ଟି ଶାଖା ଦେଖିଲି। ମୁଁ ଦ୍ରାକ୍ଷା ନେଇ ପାତ୍ରରେ ଦ୍ରାକ୍ଷାରସ ବାହାର କରି ରାଜାଙ୍କୁ ଦେଲି। ଜୋସେଫ ସେ ସ୍ୱପ୍ନର ଅର୍ଥ କହିଲେ, 3 ଦିନ ଉତ୍ତାରେ ରାଜା ତୁମ୍ଭକୁ ମୁକ୍ତ କରି ପୁନର୍ବାର ତୁମ୍ଭ କାର୍ଯ୍ୟରେ ନିଯୁକ୍ତି କରିବେ। ଆଉ ଜଣେ ଦାସ ମଧ୍ୟ ସ୍ୱପ୍ନ କହିଲା, କିନ୍ତୁ ତାଙ୍କ ସ୍ୱପ୍ନର ଅର୍ଥ 3ୟ ଦିନରେ ସେ ମୃତ୍ୟୁବରଣ କରିବେ। ଜୋସେଫଙ୍କର କଥା ଅନୁଯାୟୀ 3ୟ ଦିନରେ 2 ଜଣଙ୍କ ପ୍ରତି ସେ ଘଟଣା ଘଟିଲା। ଜୋସେଫ 2 ବର୍ଷ କାରାଗାରରେ ରହିଲେ। 6:9 ଅନନ୍ତର ମିଶର ଦେଶର ରାଜା ଗୋଟିଏ ସ୍ୱପ୍ନ ଦେଖିଲେ। ସେ ନଦୀ ତୋଟରେ 7 ଗୋଟିଏ ମୋଟା ଗୋରୁ ସବୁ ସେ ଦେଖିଲେ। କେହି ତାଙ୍କୁ ସେ ସ୍ୱପ୍ନର ଅର୍ଥ ବୁଝାଇ ପାରିଲେ ନାହିଁ। ରାଜାଙ୍କ ସେ ପ୍ରଧାନ ଦାସ ଜୋସେଫଙ୍କ ବିଷୟ ରାଜାଙ୍କୁ କହିଲେ। ରାଜା ଜୋସେଫଙ୍କୁ କାରାଗାରରୁ ବାହାର କଲେ ଏବଂ ଜୋସେଫ ରାଜାଙ୍କ ସ୍ୱପ୍ନର ଅର୍ଥ ପ୍ରକାଶ କଲେ। ସେ କହିଲେ, ପରମେଶ୍ୱର ଯାହା କରିବାକୁ ଯାଉଅଛନ୍ତି ତାହା ରାଜାଙ୍କୁ ଜଣାଇଅଛନ୍ତି। 7 ବର୍ଷ ସୁଭିକ୍ଷ, ପୁଣି ପରେ 7 ବର୍ଷ ଦୁର୍ଭିକ୍ଷ ହେବ। ଜୋସେଫଙ୍କ ଅନ୍ତରରେ ପରମେଶ୍ୱରଙ୍କର ଆତ୍ମା ଥିବାର ରାଜା ଦେଖିଲେ। ଏଣୁ ଜୋସେଫଙ୍କୁ ମିଶର ଦେଶର ଶାସନକର୍ତ୍ତା ଭାବେ ନିଯୁକ୍ତି କଲେ। 6:10 ସେହି 7 ବର୍ଷ ସୁଭିକ୍ଷ ସମୟରେ ଜୋସେଫ ରାଜାଙ୍କ ନିମନ୍ତେ ଅଜସ୍ର ଶସ୍ୟ ସଂଗ୍ରହ କଲେ। ପରେ 7 ବର୍ଷ ଦୁର୍ଭିକ୍ଷ ସମୟରେ ସେ ଲୋକମାନଙ୍କୁ ଶସ୍ୟ ବିକ୍ରି କଲେ। କିଣାନ ଦେଶରେ ମଧ୍ୟ ଦୁର୍ଭିକ୍ଷ ହେଲା। ଜୋସେଫଙ୍କର 10 ଜଣ ବଡ଼ ଭାଇ ଥିଲେ। ଶସ୍ୟ କିଣିବାକୁ ମିଶର ଦେଶକୁ ଆସିଲେ। ଜୋସେଫ ସେ ଦେଶର ଶାସନକର୍ତ୍ତା ବୋଲି ସେମାନେ ଜାଣିପାରିଲେ ନାହିଁ, କିନ୍ତୁ ଜୋସେଫ ସେମାନଙ୍କୁ ଚିହ୍ନିଲେ। ସେ ସେମାନଙ୍କୁ ଦେଶ ଅନୁସନ୍ଧାନକାରୀ ଚୋର ବୋଲି ନିନ୍ଦା କରି ସେମାନଙ୍କୁ
3 ଦିନ କାରାଗାରରେ ରଖିଲେ। ପରେ ସେମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ସରଳ ଓ ନିର୍ଦ୍ଦୋଷ ଲୋକ, ତାହେଲେ ତୁମ୍ଭମାନଙ୍କ ସାନ ଭାଇକୁ ଏଠାକୁ ଆଣ ଓ ପ୍ରମାଣ କର। ସେମାନଙ୍କ ମଧ୍ୟରୁ ଜଣକୁ ରଖି ଅନ୍ୟମାନଙ୍କୁ ଶସ୍ୟ ନେଇ ଘରକୁ ଯିବାକୁ କହିଲେ। ଛବି 11। ଯୋସେଫଙ୍କର ଭାଇମାନେ ମିଶରକୁ ଫେରିଯିବାକୁ ଭୟ କଲେ, କିନ୍ତୁ ଶସ୍ୟର ଆବଶ୍ୟକ ପଡ଼ିଲା। ତେଣୁ ସାନ ଭାଇ ବେଞ୍ଜାମିନ୍କୁ ସାଙ୍ଗରେ ଘେନି ଯୋସେଫଙ୍କ ନିକଟକୁ ମିଶରକୁ ଗଲେ। ତଥାପି ଯୋସେଫ ନିଜର ପରିଚୟ ଦେଲା ନାହିଁ। ସେ ସେମାନଙ୍କୁ ଶସ୍ୟ ଦେଲେ, ପୁଣି ସେମାନଙ୍କ ମୁଣିରେ ମୂଲ୍ୟବାନ ଜିନିଷ ମଧ୍ୟ ରଖିଲେ। ପୁଣି ସେ ସେମାନଙ୍କୁ ଚୋର ବୋଲି ଅଭିଯୋଗ କଲେ। ଯୋସେଫଙ୍କର ସ୍ୱପ୍ନରେ ଯେପରି ଶସ୍ୟ ବିଳା ସବୁ ପ୍ରଣାମ କଲେ, ଠିକ୍ ସେହିପରି ସବୁ ଭାଇମାନେ ଯୋସେଫଙ୍କୁ ଦୟାଭିକ୍ଷା କରି ପ୍ରଣାମ କଲେ। ଯୋସେଫ ନିଜକୁ ଆଉ ଗୁପ୍ତ ରଖିପାରିଲେ ନାହିଁ। ନିଜ ଭାଇ ବେଞ୍ଜାମିନ୍କୁ ଆଲିଙ୍ଗନ କରି କାନ୍ଦି କାନ୍ଦି ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କର ଭାଇ ଯୋସେଫ, ଯାହାକୁ ତୁମ୍ଭେମାନେ ବିକ୍ରୟ କରିଥିଲ। ଭାଇମାନେ ପିତାଙ୍କ ନିକଟକୁ ଯାଇ କହିଲେ, ଯୋସେଫ ଏ ଯାଏ ବଞ୍ଚି ଅଛନ୍ତି। ସେ ମିଶରର ଶାସନକର୍ତ୍ତା ଅଟନ୍ତି। ଛବି 12। ବୃଦ୍ଧ ଯାକୁବ ନିଜର ସମସ୍ତ ପରିଜନ ଓ ତାର ସମସ୍ତ ସମ୍ପତ୍ତିକୁ ନେଇ ମିଶରରେ ବାସ କଲେ। ଯାକୁବ ଯୋସେଫଙ୍କୁ ଦେଖି ସେ ଖୁବ୍ ଆନନ୍ଦିତ ହେଲେ। ସେ ଯୋସେଫଙ୍କର 2 ସନ୍ତାନ ଉପରେ ହସ୍ତାର୍ପଣ କରି ଆଶୀର୍ବାଦ କଲେ। ତେଣୁ ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ମହାନ ନେତା ହୋଇପାରିଥିଲେ। ଉତ୍ତମ ଓ ନିରୂପିତ ବୟସରେ ଯାକୁବ ମିଶର ଦେଶରେ ମୃତ୍ୟୁବରଣ କଲେ। ଭାଇମାନେ ଯୋସେଫଙ୍କ ପ୍ରତି କରିଥିବା ଭୁଲ ଯୋଗୁଁ ଭୟଭୀତ ହେଲେ, କିନ୍ତୁ ଯୋସେଫ ସେମାନଙ୍କୁ କହିଲେ, ଭୟ କର ନାହିଁ। ତୁମ୍ଭେମାନେ ମନ୍ଦ କରିଥିଲ, କିନ୍ତୁ ପରମେଶ୍ୱର ତାହା ଉତ୍ତମରେ ପରିଣତ କରିଅଛନ୍ତି, ଯେପରି ଅନେକଙ୍କର ଜୀବନ ରକ୍ଷା ହେବ। ବନ୍ଧୁଗଣ, ଯୋସେଫଙ୍କ ଠାରୁ ମହାନ ଜଣେ ସ୍ୱର୍ଗରେ ଅଛନ୍ତି। ତାହାଙ୍କ ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ମନ୍ଦ ଲୋକମାନେ ତାଙ୍କୁ ମାରିଦେଲେ, କିନ୍ତୁ ଈଶ୍ୱର ସେହି ମନ୍ଦକୁ ଆମ ପାଇଁ ଉତ୍ତମରେ ପରିଣତ କରିଅଛନ୍ତି। ଯୀଶୁ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ବର୍ତ୍ତମାନ ଈଶ୍ୱର ଆମର ସବୁ ଦୋଷ କ୍ଷମା କରନ୍ତି। ଅନ୍ୟ ପ୍ରତି କରୁଥିବା ଦୋଷକୁ ମଧ୍ୟ କ୍ଷମା କରନ୍ତି। ଆମ ଦୋଷ ଯୋଗୁଁ ଅନନ୍ତ ଦଣ୍ଡରୁ, ମୃତ୍ୟୁରୁ ସେ ଆମକୁ ରକ୍ଷା କରନ୍ତି।